ପେଟ ପୋଷିବା ପାଇଁ। ସେ ତା ଭୂଇଁରୁ ବାହାରିଲା ବେଳେ ଯେତିକି ଉଞ୍ଚା, ଆଉ ମଲା ବେଳକୁ ସେତିକି ଉଞ୍ଚା। କହିଦେ, ସେ ଯେତିକି ଉଞ୍ଚା ଜନ୍ମ ହେଲା ବେଳେ ଯେତିକି ଉଞ୍ଚା, ମଲା ବେଳକୁ ସେତିକି ଉଞ୍ଚା। କହିଦେ ଦେଖି, କହିବ କଣ ଦେଖି। ସେ ଜନ୍ମ ହେଲା ବେଳେ ସେ ଗଛଟା ଯେତିକି ଉଞ୍ଚା, ମୃତ୍ୟୁ ବେଳେ ସେତିକି ଉଞ୍ଚା। ବୁଝିପାରୁ ଗଛ? ନା ତ ତ ମାଆକୁ ପଚାର, ତ ଆଈକୁ ପଚାର, ତ ମାଉସୀ ପଚାରିବ, ଯାହା ପଚାରେ। ହଁ, ଏ ଆଣି ତରଭୁଜ। ଆଚ୍ଛା, ସେ ପରା ସେଟା ଗୋଟେ ସେଟା ଗୋଟେ ଆତ୍ମାର ଗଛ ନା? ଏ ଆଣି, ମୁଁ ଜାଣିଛି କେମିତି? ଆତ୍ମାର ଗଛ ଯେମିତି, ସେମିତି ମଲା ବେଳକୁ ବି ସେମିତି। ଆତ୍ମା ଗୋଟେ ଗଛ କି? ନା। ତ ହଁ, କିଏ କହିବ ଦେଖି। ସେ ଯେତେବେଳେ ଜନ୍ମ ହେଲା ଯେତିକି ଉଞ୍ଚା, ମଲା ବେଳକୁ ସେତିକି ଉଞ୍ଚା। ଦାଟା ଆଣି, ଦାଟା ଆଣି, ଦା ଗୋଟେ ଆଣି। ଥିବ ଏଇଠି। ଯୋଉଟା ଦା ମଣିଷ ଗଛ, ସେ ଜୀବିତ ବେଳେ ଯେତିକି ଲମ୍ବା, ମଲା ବେଳକୁ ସେତିକି ଲମ୍ବା। ଜୀବିତ ବେଳେ 3.5 ହାତ, ମଲା ବେଳକୁ 3.5 ହାତ। ଏମିତି ଜନ୍ମ ହେଲା ବେଳେ କହିଲେ ସେଇ 3.5, ତା ହାତରେ ସେ 3.5 ହାତ। ତା ହାତର ତା ହାତରେ ଛୁଆ ହାତର, ତା ଯିଏ ଜନ୍ମ ହେଇଥିବ ତା ହାତର 3.5 ହାତ, ଗଲା ବେଳେ ତୋ ହାତର 3.5, ମୁଁ ମରିବି ମୋ ହାତର 3.5 ହାତ। ସେଇ ତ। ଏଇ ଶୁଣ ଯେ, ବାବୁ ଗୋ ଗୋ ମା ମା। ମୁଁ 10 ଟଙ୍କା ଦେଇକିରି ବଜାରକୁ ଗଲ, 10 ଟଙ୍କା ଦେଇକିରି ବାଣ୍ଟିକି ନବ ପଇସା, କେତେ ଟଙ୍କା ନେଇ ଭାଗ ପଡିବ? 10 ଟଙ୍କା ନେଇକି 10 ଟଙ୍କା ଦି ଭାଇ ନବ, କେତେ ଟଙ୍କା ନେଇ ଭାଗ ପଡିବ? 10 ଟଙ୍କା ଆମ ଦି ଜଣଙ୍କ ଅଛି ତ? କେତେ? ହଁ। ସେଇ 10 ହବ। ଆଚ୍ଛା, 10 ଟଙ୍କାକୁ ତମ ଦି ଭାଇ ଭାଗ ଭାଗ କରିନବ, କେତେ ଟଙ୍କା ନେଇ ଭାଗ ପଡିବ? ଆମ ପାଖରେ ଖାଲି ଗୋଟେ 10 ଟଙ୍କା। ଗଲା, ତମେ ଦି ଭାଇ ଯାକ ଗଲ ଯାତ୍ରାକୁ, ତମେ ଭାଗ କରିନବ ଦି ଭାଇ ଯାକ, 10 ଟଙ୍କାକୁ କେତେ ଟଙ୍କା ନେଇ ଭାଗ ପଡିବ? ଭାଗରେ 10 ପଡିବ, ମୋ ଭାଗରେ 10 ପଡିବ। ସେ 10 ଟଙ୍କା ତ ମୋଟେ, ଆଉ ତୋ ଅପେକ୍ଷା ତାର 2 ଟଙ୍କା ବେଶୀ। ତୋ ଅପେକ୍ଷା ସେ 2 ଟଙ୍କା ବେଶୀ ନବ, ସେ ବଡ ଅଛି। ତାର କେତେ, ତୋର କେତେ? ତାର ତାର 7। ହଁ, ତୋର? ମୋର 2 ଟଙ୍କା କଟିଗଲା, 3 ଟଙ୍କା ହେଇଗଲା। ତିନି ଥର ସାତ କେତେ ବେଶୀ? ଚାରି ବେଶୀ ହେଲାଣି। ମୁଣ୍ଡ କେତେ ଖର୍ଚ୍ଚ କର। ତାକୁ ପଚାରିଲେ, ତାକୁ ପଚାର, ସେ କେତେ ଦବ, ତୋତେ କେତେ ଦବ, ସେ କେତେ ନବ, ପଚାରେ। 2 ଟଙ୍କା ବେଶୀ ଅଛି ମାନେ କେମିତି 7 ଟଙ୍କା ହବ? ଟିକେ। ହଁ ହଁ, ତୋ ଅପେକ୍ଷା ତାର 2 ଟଙ୍କା ବେଶୀ। ମୋ ଭାଗରୁ କଟିବ। ତୋ ଭାଗରୁ କଟିବ, ତା ଭାଗରୁ କଟିବ, ସେ କଥା ପଚାରୁନି ତାକୁ। ସେ ତୋ ଭାଇ ପଚାରେ, ଆମେ 10 ଟଙ୍କା ଦେଇ ଯାଇଥିଲେ, ତୋ 2 ଟଙ୍କା ମୋଠୁ ବେଶୀ। ଚାଲିଛି, ଚାଲିବ ସେ। କେତେ କେତେ କହ। ସେ ତା ପାଖରେ 7 ଟଙ୍କା ରହିବ। ତୋର କେତେ? 3 ଟଙ୍କା। ନା, ତିନି ଠାରୁ ଚାରି, 4 ଟଙ୍କା ବେଶୀ ହେଉଛି। ସେଇ ବସାଟା ତୋ ଠାରୁ ଦି ଟଙ୍କା ରହ ମାତ୍ର ବେଶୀ ରହ ରହିବ। ରହ ରହ, ସେ ରହ, ସେ ଦି ଭାଇ ଯାକ ଭାଗ କରୁଛନ୍ତି। ଯାତ୍ରା ଯେମିତି ଭାଗ କରିଦେବେ। ତୁ ଭାଗ କର ତୁ।